ଜୟ ମାତାଜୀ। ଗୋଟିଏ ସମସ୍ତଙ୍କ ପାଖରେ କୋଶ୍ଚିନ୍ ବି ଆସୁଛି ଆଉ ମୋ ପାଖରେ ବହୁତ କୋଶ୍ଚିନ୍ ଆସୁଛି। ବହୁତ ଲୋକ କୋଶ୍ଚିନ୍ କରୁଛନ୍ତି ଯେ ସାର୍, ବିବାହ କେଉଁ ଦିଗରେ ହେବ? ପ୍ରଥମେ ଆମେ ଜାଣିବା, ତାପରେ ମୁଁ କହିବି। ବିବାହ ଯେତେବେଳେ ଝିଅ ଦେଖିକି ଆସନ୍ତି, ସେତେବେଳେ ନାଡ଼ି ମେଲକ ହେଉ, ତାପରେ ରାଜଜୋଟକ ହେଉ, ତାର ମେଲକ ହେଉ, ବର୍ଗ ମେଲକ ହେଉ, ହେଲା, ଯୋନି ମେଲକ ହେଉ, ଏଇଟା କେମିତି କ'ଣ କ'ଣ କେମିତି କରାଯାଏ, ସେ ବାବଦରେ କହିବି ଧୀରେ ଧୀରେ କରି। ପ୍ରତ୍ୟେକ ଦିନ ଭିଡ଼ିଓ ଆସିବ, ଆପଣ ଦେଖନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ, ସେୟାର ମଧ୍ୟ କରନ୍ତୁ ଆଉ ଲୋକଙ୍କୁ ଜଣାନ୍ତୁ। ଯେମିତିକି ଲୋକ ଦେଖିବା ପାଇଁ ଯାଉଛନ୍ତି, ହେଲେ କେଉଁ ଦିଗରେ କରିବୁ, କ'ଣ କରିବୁ, ସେଇଟା ଜାଣିପାରୁନାହାନ୍ତି। ଆର ଅଧିକ ଜାଣିବା ପାଇଁ ଆପଣଙ୍କର ମୋ ସହିତ କଣ୍ଟାକ୍ଟ କରି କଥା ବି ହେଇପାରିବେ। ଦେଖନ୍ତୁ, ପ୍ରଥମେ ଆମେ ଜାଣିବା ଯେ ଆମର ଦିଗ କେତୋଟି ଅଛି। ଉପର ଏବଂ ତଳକୁ ଛାଡ଼ିଦେଲେ ରହିଲା ଆଠଟି ଦିଗ। ଠିକ୍ ଅଛି। ଆପଣଙ୍କର ଲଗ୍ନକୁ ଦେଖିବେ। ଆପଣ ବିବାହ ହେବା ପୂର୍ବରୁ, ଝିଅ ଦେଖିବା ପୂର୍ବରୁ ଆମର ଜ୍ୟୋତିଷ ପାଖକୁ ଯାଇ ଆମେ ପଚାରୁ ଯେ ବିବାହ କେଉଁ ଦିଗରେ ହେବ, ଜ୍ୟୋତିଷ କେଉଁ ଭଳି ଭାବରେ କରନ୍ତି, ସେହିଭଳି ବାବଦରେ ଏକ ମୁଁ ଆପଣମାନଙ୍କୁ ବତେଇବି। ଦେଖନ୍ତୁ, ପ୍ରଥମେ କହିବାର ଅଛି ଯେ ନିଜ ଜାତକକୁ ନିଜେ ଦେଖିବେ। ପ୍ରଥମେ ତ ନିଜ ଜାତକରୁ ଆପଣ ଦେଖିବେ ଲଗ୍ନରୁ ସପ୍ତମ। ପ୍ରଥମେ ଲଗ୍ନରୁ ସପ୍ତମ। ଲଗ୍ନ ଯଦି ଏକ୍ଜାମ୍ପଲ୍ ମେଷ ଲଗ୍ନ ହୁଏ ଜଣଙ୍କର, ମେଷ ଲଗ୍ନରୁ ଆପଣ ଜାଣିବେ ପୂର୍ବ ହେଲା, ତାପରେ ଆପଣଙ୍କର ପୂର୍ବ, ଦକ୍ଷିଣ, ପଶ୍ଚିମ, ସେଇଠି ପୁଣି ଉତ୍ତର, କର୍କଟ ଲଗ୍ନ ଆସିଯିବ। ସେମିତି ଆସିକି ଯେତେବେଳେ ଆପଣ ଜାଣିବେ ଯେ ଆପଣଙ୍କର ସପ୍ତମାଧିପତି, ଅର୍ଥାତ୍ ସପ୍ତମାଧିପତି ଯେଉଁ ରାଶିରେ ପଡ଼ୁଛି, ଧରନ୍ତୁ ତୁଲା ଲଗ୍ନ ଜଣକର, ମେଷ ଲଗ୍ନରୁ ତୁଲାକୁ ସାତ ହେଉଛି। ତୁଲା କେଉଁ ଦିଗରେ କରିବ? ପୂର୍ବ, ଦକ୍ଷିଣ, ପଶ୍ଚିମ, ଉତ୍ତର। ପୂର୍ବ, ଦକ୍ଷିଣ ହିଁ ପଡ଼ିବ। ଦକ୍ଷିଣ, ଦକ୍ଷିଣ ପଡ଼ିବ। ସେମିତି ଆପଣ ଜାଣିବେ ଯେ ବିବାହ ସପ୍ତମ, ସପ୍ତମାଧିପତି ଲଗ୍ନରୁ ସେହି ଦିଗକୁ ଚୟନ କରିବେ ଏବଂ ସେହି ଦିଗକୁ ଆପଣ ଗଲେ ନିଶ୍ଚୟ ଆପଣଙ୍କର ବିବାହ ହେବ। ଆଉ ଗୋଟିଏ ସୂତ୍ର ଅଛି। ଆଉ ଗୋଟିଏ ସୂତ୍ର କ'ଣ ନା ଶୁକ୍ରଙ୍କ ଠାରୁ ସପ୍ତମ। ଶୁକ୍ର ମନେ କରନ୍ତୁ ଆପଣଙ୍କର ତୁଳା ରାଶିରେ ଅଛନ୍ତି, ମେଷ ଘରକୁ ଆସିବେ। ସେମିତି ପୂର୍ବ, ଦକ୍ଷିଣ, ପଶ୍ଚିମ, ଉତ୍ତର, ପୂର୍ବ, ଦକ୍ଷିଣ, ପଶ୍ଚିମ, ଉତ୍ତର କରିକି ସପ୍ତମକୁ ଯେତେବେଳେ ଆସିଯିବେ, ଆପଣଙ୍କର ପୂର୍ବ ହେବ। ଆପଣ ପୂର୍ବ ଏବଂ ଦକ୍ଷିଣ ଦୁଇଟି ଜାଗା, ଦୁଇଟି ଦିଗ ପାଇଲେ। ସେମିତି ହିଁ ବିବାହ ଲଗ୍ନ, ବିବାହ ଦେଖି ଝିଅକୁ କେମିତି ଦେଖିଯିବେ, କେଉଁ ଦିଗରେ ହେବ, ସେଇଟା ହିଁ ସୂତ୍ର। ଏଇ ଦୁଇଟାକୁ ଯଦି ଆପଣ ଦେଖିବେ, ପାଳନ କରିବେ, ଆପଣଙ୍କର ଉପକାର ହେବ। ଆଉ ଯଦି କିଛି ପରାମର୍ଶ ନେବାର ଅଛି ଆପଣଙ୍କର ଜ୍ୟୋତିଷ କ୍ଷେତ୍ରରେ ହେଲା, ଯେମିତି କହିବାକୁ ଗଲେ ଆପଣଙ୍କର ଜାତକ ସମସ୍ୟା ରହୁଛି, ଦାମ୍ପତ୍ୟ କଲହ ହେଲା, ସନ୍ତାନ ଯୋଗ ଅଛି କି ନାହିଁ, ତାପରେ ଆପଣଙ୍କର ବ୍ୟବସାୟରେ କିଛି ମାନେ ଇମ୍ପ୍ରୁଭ୍ ହେଉନି, ଦାମ୍ପତ୍ୟ ଜୀବନ କଲହ ହେଉଛି, ଆପଣଙ୍କର ନବଗ୍ରହ କେଉଁ କେଉଁଠି ଅଛନ୍ତି, କେମିତି ଫଳ ଦେଉଛନ୍ତି, ଯଦି ବି ଚାକିରି ହେବ ନା ନାହିଁ, କେଉଁ ଚାକିରି କରିବି, ଯଦି ଝିଅଟା ଏବେ କିମ୍ବା ପୁଅଟା ଏବେ ମେଟ୍ରିକ୍ ସାରିଲା, କେଉଁ ଦିଗରେ ପଢ଼ିଲେ ଠିକ୍ ହେବ, ଏଇଟା ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ଆପଣ ମୋର ମୋବାଇଲ ନମ୍ବରଟା ନୋଟ୍ କରନ୍ତୁ: 9337365280। ଏବଂ ଆପଣ ମୋତେ ଫୋନ୍ କରିପାରିବେ। ଏବଂ ଯଦି ଆପଣ ଆଖପାଖରେ ଦେଖୁଛନ୍ତି, ଡୁମରିପାଲି କିମ୍ବା ଡୁମରିପାଲିରେ ମୋର ଖୁଦ ଅଫିସ୍ ଅଛି, ଆପଣ ଆସିକି ମୋତେ ମୋ ସହିତ ସାକ୍ଷାତକାର ବି କରିପାରିବେ। ଜୟ ମାତାଜୀ।